ଆଜିକାଲିର ଏହି ଦୌଡ଼ାଦୌଡ଼ି ଜୀବନ ଭିତରେ ଆମେ ଏକ ପ୍ରାଚୀନ ସ୍ୱାସ୍ଥ୍ୟ ରହସ୍ୟକୁ ପୁଣି ଥରେ ଆବିଷ୍କାର କରୁଛେ। ଏହା ହେଉଛି ପ୍ରସାଦମ୍ ଗ୍ରୋଭ୍ର A2 ବିଲୋନା ଘିଅ, ଏକ ଏମିତି ସୁବର୍ଣ୍ଣ ଅମୃତ ଯାହା କେବଳ ଖାଦ୍ୟ ନୁହେଁ ବରଂ ଏକ ଔଷଧ। କେବେ ଏମିତି ଭାବିଛନ୍ତି କ'ଣ ଘିଅ କେବଳ ଆମେ ବୁଝୁଥିବା ଏକ ସାଧାରଣ ଜିନିଷ, ନା ଏହା ପଛରେ କିଛି ବହୁତ ଗଭୀର ବିଜ୍ଞାନ ଲୁଚି ରହିଛି? ଆସନ୍ତୁ ଆଜି ଏହି ରହସ୍ୟର ପର୍ଦ୍ଦାଫାଶ କରିବା। ପ୍ରକୃତ ଘିଅର କାହାଣୀ ଜାଣିବାକୁ ହେଲେ ଆମକୁ ତାର ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆମର ପ୍ରଥମ ପଦକ୍ଷେପ ହେଉଛି ପ୍ରକୃତ ଗାଈ ବା ଆମ ଶାସ୍ତ୍ରରେ କୁହାଯାଇଥିବା ଗୋର ସଠିକ୍ ସଂଜ୍ଞାକୁ ବୁଝିବା। ଦେଖନ୍ତୁ, ମହର୍ଷି ପତଞ୍ଜଳି ଗାଈର ଏକ ପୁରା ସ୍ପଷ୍ଟ ଶାରୀରିକ ସଂଜ୍ଞା ଦେଇଛନ୍ତି, ଆଉ ସେ ଏଥିରେ କୌଣସି ସାଲିସ କରିନାହାନ୍ତି। ସେ କହିଛନ୍ତି କୁଜ ଏବଂ ଗଳକମ୍ବଳ କେବଳ ଗୋଟିଏ ଶାରୀରିକ ବୈଶିଷ୍ଟ୍ୟ ନୁହେଁ, ବରଂ ଏହା ହିଁ ପ୍ରକୃତ ଦେଶୀ ଗାଈର ପରିଚୟ, ଆଉ ଏହା ବିନା ଶୁଦ୍ଧ ଘିଅ କଳ୍ପନା ବାହାରେ। ଏବେ ଦେଖନ୍ତୁ এই ଦୁଇଟି ଫଟୋକୁ। ଗୋଟିଏ ପଟେ ଅଛି ଆମର କୁଜ ଓ ଗଳକମ୍ବଳ ଥିବା ଦେଶୀ ଗାଈ, ଯାହାକୁ ବସ୍ ଇଣ୍ଡିକସ୍ କୁହାଯାଏ, ଆଉ ଅନ୍ୟପଟେ ସିଧା ପିଠି ଥିବା ବିଦେଶୀ ପ୍ରଜାତି ବା ବସ୍ ଟରସ୍। ଏହି ପାର୍ଥକ୍ୟ କେବଳ ଦେଖିବାକୁ ନୁହେଁ, ସେମାନଙ୍କ କ୍ଷୀରର ଗୁଣରେ ବି ଆକାଶ ପାତାଳର ଫରକ ଆଣିଥାଏ। ଆଚ୍ଛା, ତେବେ ସବୁଠୁ ବଡ଼ ରହସ୍ୟ ଲୁଚି ରହିଛି ଏହି କୁଝେ ଭିତରେ। ଏହା କେବଳ ଗୋଟେ ମାଂସପିଣ୍ଡୁଲା ନୁହେଁ, ବରଂ ଏହାକୁ ଆପଣ ଏକ ଆଧ୍ୟାତ୍ମିକ ଆଣ୍ଟେନା ବୋଲି କହିପାରନ୍ତି। ଆସନ୍ତୁ ଜାଣିବା କେମିତି। ଆମ ପ୍ରାଚୀନ ଶାସ୍ତ୍ରରେ ଏହାକୁ ସୂର୍ଯ୍ୟକେତୁ ନାଡ଼ି ବୋଲି କୁହାଯାଇଛି। ସହଜ ଭାଷାରେ କହିଲେ ଏହାକୁ ଆପଣ ଗାଈର ନିଜସ୍ୱ ସୋଲାର ପ୍ୟାନେଲ ବୋଲି ଭାବନ୍ତୁ। ଏହା ସିଧାସଳଖ ସୂର୍ଯ୍ୟଙ୍କ ଶକ୍ତିକୁ ଶୋଷି ନେଇ କ୍ଷୀରକୁ ପୋଷକ ତତ୍ତ୍ୱରେ ଭରପୂର କରିଦିଏ। ଏହା କୌଣସି କଳ୍ପନା ନୁହେଁ, ଏହା ପଛରେ ବିଜ୍ଞାନ ରହିଛି। ଆଉ ଏଇ ସୌରଶକ୍ତି ଶୋଷଣ ଯୋଗୁଁ ହିଁ ଗାଈ କ୍ଷୀରରେ ସ୍ୱର୍ଣ୍ଣ କ୍ଷାର ଭଳି ସୂକ୍ଷ୍ମ ତତ୍ତ୍ୱ ତିଆରି ହୁଏ। ଏହା କେବଳ କ୍ଷୀରରେ ଭିଟାମିନ୍ ଡିର ମାତ୍ରା ବଢ଼ାଇ ନାହିଁ, ବରଂ ଏହାକୁ ଏକ ସମ୍ପୂର୍ଣ୍ଣ ସୁପରଫୁଡ୍ରେ ପରିଣତ କରେ। ତେବେ ଏତେ ଉତ୍ତମ ଅମୃତମୟ କ୍ଷୀରରୁ ପ୍ରକୃତ ଘିଅ ପ୍ରସ୍ତୁତ କେମିତି ହୁଏ? ଆସନ୍ତୁ ପ୍ରସାଦମ୍ ଗ୍ରୋଭରେ ଅନୁସରଣ କରାଯାଉଥିବା ସେହି ପ୍ରାଚୀନ ବିଲୋନା ପଦ୍ଧତି ଉପରେ ନଜର ପକାଇବା। ଏହି ସଂଖ୍ୟାଟା ଟିକେ ଭଲ ଭାବେ ଶୁଣନ୍ତୁ। 25ରୁ 30 ଲିଟର, ମାତ୍ର 1 ଲିଟର ଘିଅ ପାଇଁ ଏତେ ପରିମାଣର ଶୁଦ୍ଧ A2 କ୍ଷୀର ଦରକାର। ବ୍ୟବସାୟିକ ପଦ୍ଧତିରେ ଏହା କଳ୍ପନା କରିବା ବି ଅସମ୍ଭବ। ଏହି ଗୋଟିଏ ସଂଖ୍ୟା ହିଁ ପ୍ରସାଦମ୍ ଗ୍ରୋଭ୍ସର ବିଲୋନା ପ୍ରକ୍ରିୟାର ସମର୍ପଣ ଏବଂ ଶୁଦ୍ଧତାକୁ ପ୍ରମାଣିତ କରୁଛି। ଆସନ୍ତୁ ଏହି 5ଟି ପବିତ୍ର ପର୍ଯ୍ୟାୟକୁ ଦେଖିବା। ପ୍ରଥମେ ଧୀର ଆଞ୍ଚରେ କ୍ଷୀରକୁ ଫୁଟାଯାଏ, ଯାହାଦ୍ୱାରା ତାର ପୋଷକ ତତ୍ତ୍ୱ ସୁରକ୍ଷିତ ରହେ। ତାପରେ ଏହାକୁ ପ୍ରାକୃତିକ ଭାବେ ଦହି କରାଯାଏ। ଭୋର ସମୟରେ ଏହାକୁ ହାତରେ ମନ୍ଥନ କରାଯାଏ, ଯାହାଦ୍ୱାରା ଲହୁଣୀର ଗୁଣବତ୍ତା ବଜାୟ ରହେ। ଆଉ ଶେଷରେ ଗୋବର ଘଷିର ନିଆଁରେ ଏହାକୁ ଧୀରେ ଧୀରେ ତିଆରି କରାଯାଏ, ଯାହା ଏହାକୁ ଏକ ଅନନ୍ୟ ସୁଗନ୍ଧ ଏବଂ ସ୍ୱାଦ ଦେଇଥାଏ। ଆଉ ଏତେ ପରିଶ୍ରମ ପରେ ଯେଉଁ ଘିଅ ମିଳେ, ତାହା ହେଉଛି ଅସଲି ଦାନେଦାର ଘିଅ। ତାର ସେ ବାସ୍ନା, ତାର ସେ ଗଠନ, ଆପଣ ଜାଣିପାରିବେ ଯେ ଏହା କୌଣସି ମେସିନରେ ତିଆରି ହେବା ସମ୍ଭବ ହିଁ ନୁହେଁ। ଏହା ପରମ୍ପରାର ଫଳ। ଏତେ ସମୟ ତ ଆମେ ପରମ୍ପରାର କଥା କହିଲେ, କିନ୍ତୁ ଆଜିର ବିଜ୍ଞାନ ଏ ବିଷୟରେ କ'ଣ କହୁଛି? ଆସନ୍ତୁ ଆମ ପ୍ରାଚୀନ ଜ୍ଞାନ ଏବଂ ଆଧୁନିକ ବୈଜ୍ଞାନିକ ପ୍ରମାଣ ଭିତରେ ଥିବା ସମ୍ପର୍କକୁ ବୁଝିବା। ଏଇଠି ହିଁ ବିଜ୍ଞାନ ଆମ ପ୍ରାଚୀନ ଜ୍ଞାନକୁ ସମର୍ଥନ କରେ। ଦେଖନ୍ତୁ, ସାଧାରଣ କ୍ଷୀରରେ ଥାଏ A1 ପ୍ରୋଟିନ୍। ଏହା ଆମ ଶରୀରରେ ହଜମ ହେଲାବେଳେ BCM7 ନାମକ ଏକ ତତ୍ତ୍ୱ ଛାଡ଼େ, ଯାହା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆମ ଦେଶୀ ଗାଈର କ୍ଷୀରରେ ଥିବା A2 ପ୍ରୋଟିନ୍ ସେମିତି କିଛି କ୍ଷତିକାରକ ତତ୍ତ୍ୱ ଛାଡ଼େ ନାହିଁ। ଏହା ଆମ ଶରୀର ପାଇଁ ପୂରାପୂରି ସୁରକ୍ଷିତ ଆଉ ସହଜରେ ହଜମ ହୋଇଯାଏ। ଏହି ତୁଳନାତ୍ମକ ତାଲିକାକୁ ଦେଖିଲେ ସବୁକିଛି ପାଣି ଭଳି ସଫା ହୋଇଯିବ। ଉତ୍ସ ହେଉ, ପ୍ରୋଟିନ୍ର ପ୍ରକାର ହେଉ, କିମ୍ବା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ହେଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରସାଦମ୍ ଗ୍ରୋଭ୍ର A2 ବିଲୋନା ଘିଅ ବ୍ୟବସାୟିକ ଘିଅଠାରୁ ବହୁତ ଆଗରେ। ତେବେ ଶେଷରେ ଫାଇଦା କ'ଣ? ପିଲାଙ୍କ ମସ୍ତିଷ୍କ ବିକାଶ ପାଇଁ ଏଥିରେ ଅଛି DHA, ହୃଦୟକୁ ସୁସ୍ଥ ରଖିବାକୁ CLA, ଆଉ ଆମ ପେଟ ଓ ପାଚନ ଶକ୍ତିକୁ ମଜବୁତ କରିବା ପାଇଁ ବ୍ୟୁଟିରିକ୍ ଏସିଡ୍। ଏହା କେବଳ ଘିଅ ନୁହେଁ, ଏହା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ। ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରକୃତ ଘିଅ କେବଳ ଗୋଟେ ଉତ୍ପାଦ ନୁହେଁ, ଏହା ଏକ ଦର୍ଶନ, ଏହା ଏକ ପରମ୍ପରା, ଆଉ ଏହା ହିଁ ହେଉଛି ପ୍ରସାଦମ୍ ଗ୍ରୋଭ୍ର ଅନୁଭବ। କଥାଟା ହେଉଛି, ପ୍ରକୃତ A2 ବିଲୋନା ଘିଅ ଆମ ସ୍ୱାସ୍ଥ୍ୟ ରକ୍ଷାର ସବୁଠୁ ଉପରେ ସ୍ତରରେ କାମ କରେ। ଆଉ ଏହା ହିଁ ପ୍ରମାଣ କରେ ଯେ ଯେତେବେଳେ ଆମ ପ୍ରାଚୀନ ଆୟୁର୍ବେଦ ଜ୍ଞାନକୁ ବିନା କୌଣସି ସାଲିସରେ ପାଳନ କରାଯାଏ, ଆଜିର କଠୋର ବିଜ୍ଞାନ ମଧ୍ୟ ତା ଆଗରେ ମୁଣ୍ଡ ନୁଆଏ। ଯଦି ଆପଣ ଏହି ସୁବର୍ଣ୍ଣ ଅମୃତ ବିଷୟରେ ଆହୁରି ଜାଣିବାକୁ ଚାହାନ୍ତି କିମ୍ବା ଏହାକୁ ନିଜ ଘରକୁ ଆଣିବାକୁ ଚାହାନ୍ତି, ତେବେ ପ୍ରସାଦମ୍ ଗ୍ରୋଭ୍ ସହିତ ଯୋଗାଯୋଗ କରନ୍ତୁ। ଆମ ୱେବସାଇଟ୍ ହେଉଛି prasadamgrove.com।
ଆପଣମାନେ ଆମକୁ ଫେସବୁକ୍, ଇନ୍ଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ @prasadamgrove ନାଁରେ ବି ପାଇପାରିବେ। ଆଉ ସିଧାସଳଖ ଯୋଗାଯୋଗ କିମ୍ବା ହ୍ୱାଟ୍ସଆପ୍ କରିବାକୁ ଚାହିଁଲେ ନମ୍ବରଟି ହେଉଛି 8018369178।